ଆଜି ଆମେ ଉପଯୁକ୍ତ ବେଶ ପକାଇ ଆସର ଅଭ୍ୟାସ କାର୍ଯ୍ୟଟି କରିବା। 1 ନମ୍ବର କଟି ଦେଇଛି ରାଜା ରାଜ୍ୟ ଜୟ କଲେ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାନ୍ତି କାହିଁକି? ୟାର ଉତ୍ତରଟି ହେବ ରାଜା ରାଜ୍ୟ ଜୟ କଲେ ବିଜୟର ଗୌରବ ସ୍ୱରୂପ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାନ୍ତି। ଖ ନମ୍ବରଟି ଦେଇଛି ରାଜା ମନ୍ତ୍ରୀକୁ ନିଦରୁ ଉଠାଇ କ'ଣ ଦେଖାଇଲେ? ୟାର ଉତ୍ତରଟି ହେବ ରାଜା ମନ୍ତ୍ରୀକୁ ନିଦରୁ ଉଠାଇ ନିଜେ ଦେଖିଥିବା ଅଦ୍ଭୁତ ନୀଳାଭ ଆଲୋକ ଦେଖାଇଲେ। ତାପରେ ଗ ନମ୍ବରଟି ଦେଇଛି ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ପଠାଇଥିବା ଖବରଟି କୁହ। ୟାର ଉତ୍ତରଟି ହେବ ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ପଠାଇଥିବା ଖବରଟି ହେଉଛି ମହାରାଜ ଗୁରୁଦେବ କହିଛନ୍ତି କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ତାପରେ ଘ ନମ୍ବରଟି ଦେଇଛି ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି କ'ଣ? ୟାର ଉତ୍ତରଟି ହେବ ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି ହେଉଛି ନମ୍ରତା। ତାପରେ ଉ ନମ୍ବରଟି ଦେଇଛି ରାଜା ନିଜକୁ ମୂର୍ଖ ବୋଲି ମନେ କଲେ କାହିଁକି? ୟାର ଉତ୍ତରଟି ହେବ ରାଜା ରାଜ୍ୟ ପରେ ରାଜ୍ୟ ଜୟ କରିବା ଦ୍ୱାରା ନିଜକୁ ଗୌରବାନ୍ୱିତ ବୋଧ କରିବା ପ୍ରକୃତ ଗୌରବ ନୁହେଁ ବୋଲି ବୁଝିପାରିବା ପରେ ନିଜକୁ ମୂର୍ଖ ବୋଲି ମନେ କଲେ। ତାପରେ 2 ନମ୍ବରଟି ଦେଇଛି ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛିକି ଆମେ ଖାଲି ଘରେ ଲେଖିବା। ନମ୍ବର କଟି ଦେଇଛି ସକାଳୁ କିଛି ସମୟ ଡ୍ୟାସ୍ କଲେ ଦେହ ଫୁର୍ତ୍ତି ଲାଗେ। ଉତ୍ତର ହେବ ଚଲାବୁଲା। ତାପରେ ଖ ନମ୍ବରଟି ଦେଇଛି ଚୈତନ ଜଙ୍ଗଲରୁ ଡ୍ୟାସ୍ ସଂଗ୍ରହ କରି ଚଳେ। ଉତ୍ତରଟି ହେବ କାଠପତ୍ର। ଗ ନମ୍ବରଟି ଦେଇଛି ବୁବୁର ଜନ୍ମଦିନରେ ସମସ୍ତେ ଡ୍ୟାସ୍ରେ ମାତିଛନ୍ତି। ଉତ୍ତରଟି ହେବ ହସ ଖୁସି। ଘ ନମ୍ବରଟି ଦେଇଛି ଯାତ୍ରା ଦେଖିବା ପାଇଁ ଡ୍ୟାସ୍ର ବହୁତ ଲୋକ ରୁଣ୍ଡ ହେଲେ। ଉତ୍ତରଟି ହେବ ଆଖପାଖର। ତାପରେ ଉ ନମ୍ବରଟି ଦେଇଛି ନମ୍ରତା ଡ୍ୟାସ୍ ଠାରୁ ବଳି ବଡ଼ ସମ୍ପଦ। ଉତ୍ତରଟି ହେବ ସୁନା ରୂପା। ତାପରେ ନମ୍ବର 3ଟି ଦେଇଛି ଜନହୀନ କହିଲେ ଜନଶୂନ୍ୟ ଅର୍ଥକୁ ବୁଝାଏ। ସେହିପରି ତଳ ଶବ୍ଦ ଗୁଡ଼ିକୁ କେଉଁ ଅର୍ଥକୁ ବୁଝାଇବ ଲେଖ। ଧନହୀନ ଧନଶୂନ୍ୟ ବୁଝାଇବ, ବୁଦ୍ଧିହୀନ ବୁଦ୍ଧିଶୂନ୍ୟକୁ ବୁଝାଇବ, ମନ୍ତ୍ରହୀନ ମନ୍ତ୍ରଶୂନ୍ୟ, ଜ୍ଞାନହୀନ ଜ୍ଞାନଶୂନ୍ୟ, ବସ୍ତ୍ରହୀନ ବସ୍ତ୍ରଶୂନ୍ୟ, କ୍ରିୟାହୀନ କ୍ରିୟାଶୂନ୍ୟ, ଭକ୍ତିହୀନ ଭକ୍ତିଶୂନ୍ୟ। ତାପରେ ନମ୍ବର 4ଟି ଦେଇଛି ମୁଁ ତୁମ ସହିତ ମାମୁଁ ଘରକୁ ଯିବି। ଏଠାରେ ମୁଁ ଉପରେ ଗୁଲେଇ ଚିହ୍ନ ଅଛି, ତୁମ ଉପରେ ଚାରିକୋଣିଆ ବାକ୍ସ ଚିହ୍ନ ଅଛି, ଆଉ ମାମୁଁ ଉପରେ ତ୍ରିଭୁଜ ଚିହ୍ନ ଅଛି। ଏଠାରେ ମୁଁ ପଦଟି ହେଉଛି ପ୍ରଥମ ପୁରୁଷ, ତୁମ ପଦଟି ହେଉଛି ଦ୍ୱିତୀୟ ପୁରୁଷ, ମାମୁଁ ପଦଟି ହେଉଛି ତୃତୀୟ ପୁରୁଷ। ଇଂରାଜୀରେ ଟେନ୍ସ ଶିଖିଲା ବେଳେ ଆମେ ଏସବୁ ବିଷୟରେ ସବୁ ଆଲୋଚନା କରିଥିଲେ। ଯଦି ତୁମେମାନେ ସେ ଭିଡ଼ିଓ ଗୁଡ଼ିକୁ ଏଯାଏ ଦେଖିନ ତେବେ ତୁମେମାନେ ମୋର ପ୍ଲେଲିଷ୍ଟ ଟେନ୍ସକୁ କ୍ଲିକ୍ କରି ତାହା ଦେଖିପାରିବ। ତେବେ ଆମେ ଏଠାରେ ଯେଉଁଠି ପ୍ରଥମ ପୁରୁଷ ଅଛି ତା ଉପରେ ଗୁଲ ବୁଲେଇବା, ଯେଉଁଠି ଦ୍ୱିତୀୟ ପୁରୁଷ ଅଛି ତା ଉପରେ ଏମିତି ଚାରିକୋଣିଆ ବାକ୍ସ ବନେଇବା ଏବଂ ଯେଉଁଠି ତୃତୀୟ ପୁରୁଷ ଅଛି ତା ଉପରେ ତ୍ରିଭୁଜ ଚିହ୍ନ ବନେଇବା। 4 ନମ୍ବର କଟି ଦେଇଛି ମୁଁ ମୋ ଜନ୍ମଭୂମିକୁ ଭଲ ପାଏ। ଏଠାରେ ମୁଁ ହେଉଛି ପ୍ରଥମ ପୁରୁଷ, ଜନ୍ମଭୂମି ହେଉଛି ତୃତୀୟ ପୁରୁଷ। ତେଣୁକରି ମୁଁ ଉପରେ ଗୋଲେଇ ଚିହ୍ନ, ଜନ୍ମଭୂମି ଉପରେ ତ୍ରିଭୁଜ ଚିହ୍ନ। ତାପରେ ଖ ନମ୍ବରଟି ଦେଇଛି ପଙ୍କଜ ବାବୁ ଜଣେ ନମ୍ର ବ୍ୟକ୍ତି। ଏଠାରେ ପଙ୍କଜ ବାବୁ ହେଉଛନ୍ତି ତୃତୀୟ ପୁରୁଷ, ତେଣୁକରି ଏଠି ତ୍ରିଭୁଜ ଚିହ୍ନ। ତାପରେ ଗ ନମ୍ବରଟି ଦେଇଛି ତୁମେ କାହାକୁ ଖୋଜୁଛ। ଏଠାରେ ତୁମେ ହେଉଛି ଦ୍ୱିତୀୟ ପୁରୁଷ, ତେଣୁକରି ଏଠି କୋଠରୀରେ ବାକ୍ସ ଚିହ୍ନ ରହିବ। କାହାକୁଟା ହେଉଛି ତୃତୀୟ ପୁରୁଷ, ତେଣୁକରି ଏଠି ତ୍ରିଭୁଜ ଚିହ୍ନ ରହିବ। ତାପରେ ଘ ନମ୍ବରଟି ଦେଇଛି ଆପଣଙ୍କୁ ମୁଁ କିଛି କହିବି। ଏଠାରେ ଆପଣଙ୍କୁ ହେଉଛି ଦ୍ୱିତୀୟ ପୁରୁଷ, ତେଣୁକରି ଏଠି ବାକ୍ସ ଚିହ୍ନ ରହିଲା। ମୁଁଟା ହେଉଛି ପ୍ରଥମ ପୁରୁଷ, ତେଣୁକରି ଏଠି ଗୁଲେଇ ଚିହ୍ନ ରହିଲା। ତାପରେ ଅ ନମ୍ବରଟି ଦେଇଛି ସେ କଦାପି ମିଛ କହେ ନାହିଁ। ଏଠାରେ ସେ ତୃତୀୟ ପୁରୁଷ, ତେଣୁକରି ଏଠି ତ୍ରିଭୁଜ ଚିହ୍ନ ରହିବ। ତାପରେ 5 ନମ୍ବରଟି ଦେଇଛି ଠିକ୍ ବନାନ ଲେଖିଥିବା ଶବ୍ଦଟିକୁ ବାଛି ପାଖ କୋଠରୀରେ ଲେଖିବା। ଏଠାରେ କ ନମ୍ବରଟି ଦେଇଛି ବିସ୍ମୟ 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 ବିସ୍ମୟ। ଏଠାରେ ଏହି ବିସ୍ମୟଟି ହେଉଛି ଠିକ୍ ଅଛି, ତେଣୁକରି ୟା ଚାରିପଟେ କୋଠରୀ ବନେଇବା। ତାପରେ ଖରେ ଏହି ପୋଷାକ ଉପରେ କୋଠରୀ ବନେଇବା। ତାପରେ ଗ ନମ୍ବରରେ ଏହି ସମ୍ମୁଖ ଉପରେ କୋଠରୀ ବନେଇବା। ତାପରେ ଘରେ ଏହି ସନ୍ନ୍ୟାସୀ ଉପରେ କୋଠରୀ ବନେଇବା ଏବଂ ଉଁରେ ଏହି ଅସୁର ଉପରେ କୋଠରୀ ବନେଇବା। ତାପରେ 6 ନମ୍ବରଟି ଦେଇଛି ତଳେ ଲେଖାଯାଇଥିବା ଶବ୍ଦଗୁଡ଼ିକ ମଧ୍ୟରୁ ଯେଉଁ ଶବ୍ଦଗୁଡ଼ିକ କୌଣସି ଶବ୍ଦର ବିପରୀତ ଅର୍ଥକୁ ବୁଝାଉଛି ତାକୁ ବାଛି ଅଲଗା କରିବା। ଏଠାରେ ଅଲଗା ଶବ୍ଦଗୁଡ଼ିକ ହେଲେ ଅସାଧାରଣ, ଅନୁମତି, ଅବକାଶ, ଅଗତ୍ୟା, ଅଯୋଗ୍ୟ। ତାପରେ ନମ୍ବର 7ରେ ଦେଇଛି ତଳେ ଦିଆଯାଇଥିବା ଅନୁଚ୍ଛେଦରୁ ପ୍ରଶ୍ନଗୁଡ଼ିଏ ତିଆରି କରି ଲେଖ। ଏହି ଅନୁଚ୍ଛେଦଟିକୁ ପଢ଼ିବା ଏବଂ ପ୍ରଶ୍ନ ତିଆରି କରିବା। ରାତିରେ ବୁଢ଼ାକୁ ସ୍କୁଲରେ ଅତିଥି ଭାବରେ ରଖାଗଲା। ଖାଇସାରି ପିଲାମାନଙ୍କ ସଙ୍ଗେ କଥାବାର୍ତ୍ତା ହେଉ ହେଉ ତାଙ୍କରି ପାଖରେ ବୁଢ଼ା ଶୋଇପଡ଼ିଲା। ହେଲେ ତାକୁ ନିଦ ହେଲା ନାହିଁ। ବୁଢ଼ା ଭାବୁଥାଏ ସ୍କୁଲର ବାବୁମାନେ ଯେଉଁ ଉପାୟରେ ଏଡ଼େ ସୁନ୍ଦର ଫସଲ କରିଛନ୍ତି ତାକୁ ଟିକିଏ ସେ ଉପାୟ ବତେଇ ଦିଅନ୍ତେ କି ସେ ମଧ୍ୟ ତା କ୍ଷେତକୁ ଉଠିଆ କରନ୍ତା, ନିଜ କ୍ଷେତରେ ସେ ଚଳନ୍ତା, ମୁଠାଏ
ଖାଦ୍ୟ ଖାଇବାକୁ ଜଙ୍ଗଲର ଅନ୍ଧି କନ୍ଧି ବୁଲିବାରୁ ରକ୍ଷା ପାଆନ୍ତା। ଏମିତି ଭାବୁ ଭାବୁ ବୁଢ଼ାକୁ ନିଦ ଲାଗିଗଲା। ତେବେ ଆମେ କ୍ୱେଶ୍ଚିନ୍ ତିଆରି କଲେ ହେବ କ ନମ୍ବରରେ ରାତିରେ ବୁଢ଼ାକୁ କେଉଁଠାରେ ରଖାଗଲା? ଖ ନମ୍ବରଟି ହେବ ବୁଢ଼ା କେଉଁଠାରେ ଶୋଇପଡ଼ିଲା? ଗ ନମ୍ବରଟି ହେବ କେଉଁମାନେ ଫସଲ କରିଥିଲେ? ଘ ନମ୍ବରଟି ହେବ କ୍ଷେତକୁ କିଏ ଉଠିଆ କରନ୍ତା? ଅ ନମ୍ବରଟି ହେବ ବୁଢ଼ା ଖାଦ୍ୟ ପାଇବାକୁ କ'ଣ କରୁଥିଲା? ତାପରେ ନମ୍ବର 8ଟି ଦେଇଛି ତଳେ ପ୍ରଶ୍ନଗୁଡ଼ିକର ଉତ୍ତର ଭାବି ଲେଖିବା। କ ନମ୍ବରଟି ଦେଇଛି ଅର୍ଦ୍ଧରାତ୍ର ସମୟରେ ରାଜା କିପରି ଆଲୋକ ଦେଖିବାକୁ ପାଇଲେ? ୟାର ଉତ୍ତରଟି ହେବ ଅର୍ଦ୍ଧରାତ୍ର ସମୟରେ ରାଜା ଏକ ଅଦ୍ଭୁତ ନୀଳାଭ ଆଲୋକ ଦେଖିବାକୁ ପାଇଲେ। ତାପରେ ଖ ନମ୍ବରଟି ଦେଇଛି ମନ୍ତ୍ରୀଙ୍କ ଉତ୍ତରରୁ ରାଜା କ'ଣ ବୁଝିଲେ? ୟାର ଉତ୍ତରଟି ହେବ ମନ୍ତ୍ରୀଙ୍କ ଉତ୍ତରରୁ ରାଜା ବୁଝିଲେ ଯେ ଆଲୋକର ଯେଉଁ ବିଶେଷତ୍ୱ ସେ ଦେଖୁଛନ୍ତି ମନ୍ତ୍ରୀ ତାହାକୁ ଦେଖିପାରୁନାହାନ୍ତି। ନମ୍ବର ଗଟି ଦେଇଛି ତୃତୀୟ ଚେଲାଟିର କଥା ଶୁଣି ରାଜା କାନ୍ଦ କାନ୍ଦ ହୋଇଗଲେ କାହିଁକି? ୟାର ଉତ୍ତରଟି ହେବ ରାଜା ଗେରୁଆ ଲୁଗାପଟା ପିନ୍ଧି ଜଣେ ସାଧାରଣ ମଣିଷ ଭାବରେ ସନ୍ନ୍ୟାସୀଙ୍କୁ ଭେଟ କରିବାକୁ ଉଦ୍ୟମ କଲେ। ତଥାପି ତୃତୀୟ ଚେଲାଟି କହିଲା ମହାରାଜ ଗୁରୁଦେବ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ଏକଥା ଶୁଣି ରାଜା କାନ୍ଦ କାନ୍ଦ ହୋଇଗଲେ। ତାପରେ ଘ ନମ୍ବରଟି ଦେଇଛି କେଉଁ ସବୁ କାର୍ଯ୍ୟ ପାଇଁ ରାଜା ନିଜକୁ ଅଯୋଗ୍ୟ ବୋଲି ମନେ କଲେ? ଉତ୍ତରଟି ହେବ ରାଜା ତାଙ୍କର ବିଜୟ କ୍ଷମତା ଓ ପ୍ରଭାବ ସତ୍ତ୍ୱେ ସାଧୁଙ୍କୁ ଭେଟିବାକୁ ଅଯୋଗ୍ୟ ବୋଲି ମନେ କଲେ। ତାପରେ ଅ ନମ୍ବରଟି ଦେଇଛି କେଉଁ ବେଶରେ ମଣିଷ ଅଧିକ ସୁନ୍ଦର ଲାଗେ? ୟାର ଉତ୍ତରଟି ହେବ ସରଳ ଓ ନମ୍ର ବେଶରେ ମଣିଷ ଅଧିକ ସୁନ୍ଦର ଲାଗେ। ତାପରେ 9 ନମ୍ବରଟି ଦେଇଛି ନିଜ ଭାଷାରେ ବୁଝାଇ ଲେଖିବା। ଏହା ହେଉଛି ଗୋଟେ ସରଳାର୍ଥ। ସରଳାର୍ଥଟି ଦେଇଛି ପୁଅ ଏ ବେଶରେ ତୁମେ କେଡ଼େ ସୁନ୍ଦର ଦିଶୁଛ। ଆମେ ଲେଖିବା ପୁଅ ଡଡ ଡଡ ଦିଶୁଛ। ଉକ୍ତ ପଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଉପଯୁକ୍ତ ବେଶ ପକାଇ ଆସ ଗଳ୍ପରୁ ଆନିତ। ଏହି ପ୍ରସଙ୍ଗରେ ଗାଳ୍ପିକ ମନୋଜ ଦାସ ରାଜାଙ୍କର ନମ୍ରତାର ପ୍ରଶଂସା କରି ସନ୍ନ୍ୟାସୀ କହିଥିବା କଥାର ବର୍ଣ୍ଣନା କରିଛନ୍ତି। ରାଜା ସନ୍ନ୍ୟାସୀଙ୍କୁ ଭେଟ କରିବା ପାଇଁ 3 ଥର ଚେଷ୍ଟା କଲେ କିନ୍ତୁ ସନ୍ନ୍ୟାସୀ ତାଙ୍କୁ ଦର୍ଶନ ନ ଦେଇ ଚେଲାମାନଙ୍କ ଦ୍ୱାରା ଉପଯୁକ୍ତ ବେଶ ପକାଇ ଆସିବାକୁ ନିର୍ଦ୍ଦେଶ ଦେଲେ। ଏଭଳି ପରିସ୍ଥିତିରେ ରାଜା ଶିବିର ଭିତରେ ବସି ଏକାକୀ ଅଶ୍ରୁ ବିସର୍ଜନ କଲେ। ଅନୁତାପ କଲେ। ତାଙ୍କର ପ୍ରଭାବ କ୍ଷମତା ବିଜୟ ଇତ୍ୟାଦି ମୂଲ୍ୟହୀନ ବୋଲି ମନେ କଲେ। ସେ ନମ୍ର ଓ ସରଳ ହୋଇଗଲେ। ତାଙ୍କର ଏହି ନମ୍ରତା ଗୁଣରେ ମୁଗ୍ଧ ହୋଇ ସନ୍ନ୍ୟାସୀ ନିଜେ ତାଙ୍କ ପାଖକୁ ଆସି ଦର୍ଶନ ଦେଇ ବର୍ଣ୍ଣିତ ଉକ୍ତିଟି କହିଥିଲେ। ତାପରେ 10 ନମ୍ବରରେ ତଳେ କେତେଗୁଡ଼ିଏ ଶବ୍ଦ ଦିଆଯାଇଛି। ପ୍ରତ୍ୟେକ ଶବ୍ଦ ପାଇଁ ଦିଆଯାଇଥିବା ଅର୍ଥଗୁଡ଼ିକ ମଧ୍ୟରୁ ଠିକ୍ ଅର୍ଥଟି ବାଛିବା ଏବଂ ମୂଳ ଶବ୍ଦକୁ ନେଇ ବାକ୍ୟ ଗଠନ କରିବା। ଉଦାହରଣରେ ଦେଇଛି ନୀଳାଭ ଉଜ୍ଜଳ ନୀଳବର୍ଣ୍ଣ ଚିଲିକାର ନୀଳାଭ ଜଳରାଶି ଅତି ମନୋହର। ସେହିଭଳି କ ନମ୍ବରଟି ଦେଇଛି ଦୃଷ୍ଟିଗୋଚର ଆଖି ବୁଜିବା କଳ୍ପନାରେ ଦେଖିବା ବା ପରିଷ୍କାର ଭାବରେ ଦେଖିବା। ଏଥିମଧ୍ୟରୁ ଠିକ୍ ଅର୍ଥଟି ହେଉଛି ପରିଷ୍କାର ଭାବରେ ଦେଖିବା। ୟାକୁ ବାକ୍ୟ ଗଠନ କଲେ ହେବ ପକ୍ଷୀମାନେ ମୋର ଦୃଷ୍ଟିଗୋଚର ହେଉନାହାନ୍ତି। ତାପରେ ଖ ନମ୍ବରଟି ଦେଇଛି ଅଗତ୍ୟା ଅନ୍ୟ ଗତି ନଥିବାରୁ ଦ୍ରୁତଗତି ଦୁର୍ଗତି। ଏଥିମଧ୍ୟରୁ ଠିକ୍ ଉତ୍ତରଟି ହେଉଛି ଅନ୍ୟ ଗତି ନଥିବାରୁ। ୟାକୁ ବାକ୍ୟ ଗଠନ କଲେ ହେବ ଅଗତ୍ୟା ଭିକ୍ଷୁ ଖଟି ଦାଣ୍ଡଦ୍ୱାର ମୁହଁରୁ ଫେରିଗଲା। ତାପରେ ଗ ନମ୍ବରଟି ଦେଇଛି ଉଦ୍ଧତ ଜଟିଳ ଅବିନୀତ ଅସହାୟ। ଠିକ୍ ଉତ୍ତରଟି ହେଉଛି ଅବିନୀତ। ବାକ୍ୟ ଗଠନ କଲେ ହେବ ଉଦ୍ଧତ ପିଲାମାନେ ଦଣ୍ଡ ପାଆନ୍ତି। ତାପରେ ଘ ନମ୍ବରଟି ଦେଇଛି ପରିଧେୟ ତ୍ୟାଗ କରିବା ପିନ୍ଧା ଯାଇଥିବା ଗ୍ରହଣ କରିବା। ଠିକ୍ ଉତ୍ତରଟି ହେଉଛି ପିନ୍ଧା ଯାଇଥିବା। ୟାକୁ ବାକ୍ୟ ଗଠନ କଲେ ହେବ ରାଜାଙ୍କର ପରିଧେୟ ସୁନ୍ଦର ଦେଖାଯାଉଥିଲା। ତାପରେ 11 ନମ୍ବରଟି ଦେଇଛି ଯେପରି ବିଶେଷ ଶବ୍ଦରୁ ବିଶେଷତ୍ୱ ହୋଇଛି ସେପରି ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ବଦଳାଇ ଲେଖିବା। ମନୁଷ୍ୟ ହେବ ମନୁଷ୍ୟତ୍ୱ ଘନ ହେବ ଘନତ୍ୱ ବ୍ୟକ୍ତି ହେବ ବ୍ୟକ୍ତିତ୍ୱ ଗୁରୁ ହେବ ଗୁରୁତ୍ୱ ପଶୁ ହେବ ପଶୁତ୍ୱ ଦେବ ହେବ ଦେବତ୍ୱ। ଏହା ଥିଲା ଉପଯୁକ୍ତ ବେଶ ପକାଇ ଆସର ଅଭ୍ୟାସ କାର୍ଯ୍ୟ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଥ୍ୟାଙ୍କ ୟୁ ଫର୍ ୱାଚିଂ।